ଆପଣଙ୍କ ଅଦାଲତରେ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଉପରେ ଆରୋପ ଅଛି। ସିଏ ସବୁ କ୍ଷେତ୍ରରେ ମୁଣ୍ଡ ପୁରାନ୍ତି। ମୁଁ ତ ଏହା ଶୁଣିଛି ଯେ ଝଗଡ଼ା କୋଲମ୍ବିଆରେ ହେଉ ବା କମ୍ବୋଡିଆରେ ହେଉ ବା ଭେନେଜୁଏଲାରେ ହେଉ, ଶ୍ରୀ ଶ୍ରୀ ରବିଶଙ୍କର ସେଥିରେ ନିଶ୍ଚୟ ପହଞ୍ଚି ଯାଉଛନ୍ତି। କାହା ଘରେ ଯଦି ନିଆଁ ଲାଗିବ, ସିଏ କଣ ଆପଣଙ୍କୁ ନିମନ୍ତ୍ରଣ ପଠେଇବେ ଆସିକି ନିଆଁ ଲିଭାଅ? ଆଉ ଆମେ ସେମିତି ନୁହଁ ଯେ ଘରେ ବସିକି ତାଙ୍କ ନିମନ୍ତ୍ରଣ ପାଇଁ ଅପେକ୍ଷା କରିବୁ। ଯୋଉଠି ନିଆଁ ଲାଗିଲା, ସାରା ଦୁନିଆ ଆମ ନିଜର। ଯୋଉଠି ନିଆଁ ଲାଗିବ, ଇଏ ଆମ ସମସ୍ତଙ୍କର ମାନବୀୟ କର୍ତ୍ତବ୍ୟ, ଦାୟିତ୍ୱ ସେଇଟା। ଆପଣ ଅନ୍ୟ ଦେଶର ସମସ୍ୟା ତ ସମାଧାନ କରିଦେଉଛନ୍ତି, ଆମର ସମାଧାନ କରିପାରିଲେନି। ରାମ ଜନ୍ମଭୂମିର ହେବା ଉଚିତ ମେଡିଏସନ ଦ୍ୱାରା, ମଧ୍ୟସ୍ଥତା ଦ୍ୱାରା, ତାହା ଆପଣ କରିପାରିଲେନି। ଆପଣଙ୍କୁ ଏମିତି ଲାଗୁଛି? କାହିଁକି ନା ଆମକୁ ସୁପ୍ରିମକୋର୍ଟର ନିଷ୍ପତ୍ତି ଉପରେ ନିର୍ଭର କରିବାକୁ ପଡ଼ିଲା। ସୁପ୍ରିମକୋର୍ଟର ନିଷ୍ପତ୍ତି ସୁପ୍ରିମକୋର୍ଟ ହିଁ କହିଲେ ନା। ମେଡିଏସନ ତାର ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଛି। ମେଡିଏସନର ବହୁତ ହେଭି ରୋଲ ଥିଲା। ମେଡିଏସନ ଏବଂ ତା ସାଥିରେ ଜଜମେଣ୍ଟ ଆସିଲେ ଦିଟା ମିଶିକି ଗୋଟେ ବଢିଆ ରିଜଲ୍ଟ ବାହାରିଲା। ଦେଖନ୍ତୁ, ବହୁତ ଜଣ ଲୋକ ଅଛନ୍ତି ଯିଏ ରାମ ଜନ୍ମଭୂମିର ଏହି ଆନ୍ଦୋଳନରେ ଜଡ଼ିତ ଅଛନ୍ତି। ଜଣେ ସନ୍ଥ ଅଛନ୍ତି ରାମବିଳାସ ବେଦାନ୍ତୀ, ସିଏ କହୁଥିଲେ ଯେ ଶ୍ରୀ ଶ୍ରୀଙ୍କର କଣ ଦରକାର, ସିଏ ତ ଭାତ ଡାଲିରେ ସନ୍ତୁଷ୍ଟ ରହନ୍ତି। ଦେଖନ୍ତୁ, ଯିଏ ଯାହା ବି ଚାହିଁବ ତ କହିପାରିବ। ମାନେ ଗୋଟେ କଥା ତ ସତ ଯେ ମେଡିଏସନ କେବେ ଫେଲ୍ ହେଇପାରିବନି, କେବେ ବି ନୁହଁ। ମେଡିଏସନ ମାନେ ଏଇଟା ଯେ ସିଏ ରାସ୍ତା ତିଆରି କରେ, ଲୋକଙ୍କୁ ଯୋଡ଼ିଥାଏ, ହୃଦୟକୁ ଯୋଡ଼ିଥାଏ, ପାଖକୁ ନେଇକି ଆସିଥାଏ, ପୂର୍ଣ୍ଣ ରୂପରେ ତା ରିଜଲ୍ଟଟା ବାହାରିକି ଆସେ ସେଇଠୁ। ଏଟା କୌଣସି ଏତେ ସେ ସମୟରେ ବହୁତ ଗୁଡ଼ିଏ କଥା କୁହାଯାଉଥିଲା। ଗୋଟେ ଏହା କୁହାଯାଉଥିଲା ଯେ ଯେଉଁ ସନ୍ଥ କେବେ ନିଜେ ରାମଲାଲାଙ୍କ ଦର୍ଶନ କରିନାହାନ୍ତି, ସେ ମନ୍ଦିରର ଝଗଡ଼ା କିପରି ସମାଧାନ କରିବେ? ସେମାନେ ଅଜ୍ଞାନତାରେ ଯୋଉ ବି କମେଣ୍ଟ କରିବେ ତାକୁ ଆମେ ଧ୍ୟାନ ଦଉନୁ। ମୁଁ ତ ଯାଇଛି ଅଯୋଧ୍ୟା, ଗୁଡ଼ାଏ ଥର ଯାଇଛି ମୁଁ। 2003ରୁ ଧରିକି ଗୁଡ଼ାଏ ଥର ଯାଇଛି ମୁଁ ସେଠିକି। କିନ୍ତୁ ମୁଁ ତାକୁ ନେଇକି କେବେ ଟମ୍ ଟମ୍ କରେନି ଯେ ମୁଁ ଇଏ କରୁଛି, ସେ କରୁଛି, ସେ କରୁଛି। ଯୋଉଟା ଦରକାର ଦେଶ ପାଇଁ ମୁଁ ଚୁପଚାପ ସେଇଟା କରିଦିଏ। ଗୋଟେ ଗମ୍ଭୀର କଥା ଏହା କୁହାଗଲା ଯେ ଯେଉଁ ସମୟରେ ଅଯୋଧ୍ୟାର ଏଇ ଡିସ୍ପ୍ୟୁଟର କଥାବାର୍ତ୍ତା ଚାଲିଥିଲା, ତ ଆପଣ କହିଲେ ଯେ ଯଦି ଏହି ବିଷୟକୁ ସମାଧାନ କରିବାରେ ଡେରି ହେବ ତେବେ ଏଇଠି ସିରିଆ ହେଇଯିବ। ନାଇଁ, ମୁଁ ଏମିତି କହିନି। ଆପଣ ଦେଖିଥିବେ ଯେ ମୋର କରେକ୍ଟ ୱାର୍ଡଟା ଏଇଟା ଥିଲା ଯେ ସିରିଆ ଦେଶ ଭଳିଆ ଅବସ୍ଥା ଆମ ଦେଶରେ ମୁଁ କଦାପି ଦେଖିବାକୁ ଚାହିଁବିନି। ମୁଁ ଭବିଷ୍ୟତବାଣୀ ତ କରିନଥିଲି, ମୁଁ କେବଳ ଚେତାବନୀ ଦେଇଥିଲି। ଲୋକ ଯଦି ନିଜ ଭିତରେ ଏବେ ଦେଖୁନାହାନ୍ତି କଣ ସବୁ ହଉଛି, ଗୋଟେ ମିଷ୍ଟ୍ରେସ୍ ହେଇଯାଇଛି, ମାନେ ପରସ୍ପର ଭିତରେ ନିଜ ଭିତରେ ଗୋଟେ ଏମିତି ନ ହଉ। ଏମିତି କଥା ତ ଆମେ ସିରିଆରେ କାମ କରୁଛୁ ଏବେ। ସେଇଠି ଆମେ 30,000 ଛୁଆଙ୍କୁ କୋଳେଇ ନେଇଛୁ, ସିରିଆର ପିଲାମାନଙ୍କୁ, ଜୋର୍ଡାନ ଆଉ ଲେବେନନର ଗ୍ରୁପରେ। ସେଠି ତାଙ୍କୁ ଟ୍ରୋମା ରିଲିଫର କାମ ଚାଲୁଛି। ସେଇଥିପାଇଁ ମୁଁ ଯେତେବେଳେ ଦେଖିଛି ତ ନିହାତି କହିବି, ଚେତାବନୀ ଅବଶ୍ୟ ଦେବି ମୁଁ। ସିରିଆର ଖବର ଆପଣ କହିଥିଲେ, ମୁଁ ଜାଣିବାକୁ ପାଇଲି ଯେବେ ଇରାନ ଏବଂ ସିରିଆରେ ଇସଲାମିକ ଷ୍ଟେଟ୍ ବହୁତ ମାରହାଣ କରିଥିଲା, ଆପଣ ଶାନ୍ତିର ପ୍ରୟାସ କରିଥିଲେ। ତେବେ ଆପଣ ଖବର ପଠାଇଲେ, କିନ୍ତୁ ସେମାନେ ଇରବିଲରେ ଆପଣଙ୍କ ହେଲ୍ଥ ସେଣ୍ଟରରେ ଗୋଟେ କଟା ହୋଇଥିବା ମୁଣ୍ଡର ଫଟୋ ପଠାଇଲେ। ଠିକ କଥା। ଦେଖନ୍ତୁ, ଆମେ ତ ଆମ ସ୍ୱଭାବ ଛାଡ଼ିବୁ ନାହିଁ। ଦେଖନ୍ତୁ, ସେ ଯଦି ତାଙ୍କ ସ୍ୱଭାବ ଛାଡ଼ୁନାହାନ୍ତି ତାହେଲେ ଆମେ ସ୍ୱଭାବ କାହିଁ ଛାଡ଼ିବୁ? ଆମେ ଆମ କାମ କରି ଚାଲିଥିବୁ। ଏଇଠି ବି ଲୋକ କହୁଛନ୍ତି ଯେବେ ଆପଣ ଏଇଠି ସିରିଆ ଭଳି ପରିସ୍ଥିତି ହେଇଯିବ ଏପରି ବକ୍ତବ୍ୟ ଦେଲେ, ତେବେ ସିରିଆ ଭଳିଆ ଅବସ୍ଥା ନ ହବା କଥା, ସେଇ କଥା କହିଲି ମୁଁ। କିନ୍ତୁ ସିଏ ମୁଫ୍ତି ମୁକରମ ତ କହିଲେ ଯେ ଏଇଠି ଏପରି କଥା କହି ମୁସଲମାନ ମାନଙ୍କୁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି, ଭୟ ଅଧିକ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଡରେଇବା ଲୋକମାନେ ସେମିତି ହିଁ ଚିନ୍ତା କରନ୍ତି। ଆମେ ଯୋଡ଼ିବା ଲୋକ ତାକୁ ଗୋଟେ ଅଲଗା ଦୃଷ୍ଟିକୋଣରେ ଦେଖିଥାଉ। ଦେଖିବାର ଦୃଷ୍ଟିକୋଣ ଅଲଗା ନା। ମୁଁ କାହିଁ ଲୋକଙ୍କୁ ଡରେଇବି? ମୁଁ ତ ସମସ୍ତଙ୍କୁ ଯୋଡ଼ିବାକୁ ଚାହୁଁଛି, ସମସ୍ତଙ୍କ ଡର ଦୂର କରିବି। ଓବିସି ସାହେବ ବହୁତ ଡରି ଯାଇଥିଲେ। ସେ କହିଲେ ଯେ ଏପରି ଲାଗୁଛି ଯେପରି ଶ୍ରୀ ଶ୍ରୀ ରବିଶଙ୍କର ଆଇନ ଠାରୁ ଉପରେ ଅଛନ୍ତି। ଆଉ ଇଏ ହଁ, ଇଏ ସତ। ଇଏ ଡର ତ ଲୋକଙ୍କୁ ବହୁତ ଥିଲା ଯେ ଯାହାର ସବୁ ଦୋକାନ ଚାଲିଥିଲା, ମାନେ ଯୋଉଠି ଗୋଟେ କନଫ୍ଲିକ୍ଟ, ଯୋଉ ସଂଘର୍ଷ ଚାଲିଥାଏ, ସେଠି ନା କେହି କିଛି ଲାଭ ଉଠେଇବା ପାଇଁ ବସିଥାନ୍ତି ସେଇଠି। ତ ଯାହା ଯାହାଙ୍କର ଦୋକାନ ଚାଲିଥିଲା ସଂଘର୍ଷକୁ ନେଇକି, ସେମାନେ ନିହାତି ଡରିବା କଥା, ଆଉ ସେମାନେ ଡରିଲେ। ଯେଉଁ ଘଟଣାରେ ସୁପ୍ରିମକୋର୍ଟ ନିଷ୍ପତ୍ତି କରିବାକୁ ଥିଲା, ଯେଉଁଥିରେ ସରକାର ଭୂମିକା ହେଇପାରିଥାନ୍ତେ, ସେଥିରେ କାହିଁକି ହାତ ପୁରାଇଲେ ଆପଣ? ଦେଖନ୍ତୁ, ମାମଲା ମାନେ ସୁପ୍ରିମକୋର୍ଟ ହିଁ ତ ଆମକୁ ଏ ଭିତରେ ସାମିଲ କଲେ। ସୁପ୍ରିମକୋର୍ଟର ଆଦେଶର ହିଁ ମୁଁ ସେଇଥିରେ ସାମିଲ ହେଲି, ନହେଲେ କାହିଁକି ଯାଇଥାନ୍ତି? କିନ୍ତୁ ଏବେ ଯେଉଁ ଟ୍ରଷ୍ଟ ହୋଇଛି, ସେଥିରେ ଆପଣଙ୍କୁ କାହିଁକି ସାମିଲ କଲେନି ସରକାର? ନା ନା, ମୁଁ ସେଠି ସାମିଲ ବି ହେବାକୁ ଚାହୁଁନି ଜମା। ଯେତେବେଳେ ମୁଁ ମେଡିଏସନ କମିଟିରେ ଥିଲି, ମୁଁ ସେଠିକାର ଅଙ୍ଗ କେବେ ହେଇପାରିବିନି। ମୋର ଜମା ଇଣ୍ଟରେଷ୍ଟ ବି ନାହିଁ ସେଇଥିରେ। କେବଳ ଝଗଡ଼ା ସମାଧାନରେ ଆପଣଙ୍କ ରୁଚି ରହୁଛି? ଗୋଟିଏ ସକାରାତ୍ମକ କାମ କରିବାରେ ହିଁ କେବଳ ମୋର ରୁଚି ରହିଥାଏ, ଆଉ ଲୋକଙ୍କର ମସ୍ତିଷ୍କ ପଜିଟିଭ ହଉ, ସେଇଥିରେ ମୋ ରୁଚି ରହିଥାଏ। ଦେଖନ୍ତୁ, ଜୁଲାଇ 2016ର କଥା ମୋର ମନେ ଅଛି। ଆପଣ କଶ୍ମୀରର ଘଟଣା ସମାଧାନ କରିବାକୁ ଚେଷ୍ଟା କରିଥିଲେ। ସେଠାରେ ଯେଉଁ ଲୋକ ପଥର ଫୋପାଡ଼ୁଥିଲେ, ଯେଉଁ ଯୁବକମାନେ, ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ବୁରହାନ ବାନୀର ବାପାଙ୍କୁ ଆପଣ ବେଙ୍ଗଲୋର ଡକାଇଥିଲେ, କିନ୍ତୁ କିଛି ତ ହେଲାନି। କାହିଁକି ହେଲାନି? ଏତେ ବଢ଼ିଆ ଗୋଟେ ଗୁଡୱିଲ୍ ଜନ୍ମ ନେଲା, ସମସ୍ତଙ୍କ ଭିତରେ ଗୋଟେ ମୈତ୍ରୀ ଭାବ ସୃଷ୍ଟି ହେଲା। ତାପରେ ହଜାର ହଜାର ସଂଖ୍ୟାର କାଶ୍ମୀରୀ ଯୁବକ ଯୋଗ କରିବାକୁ ଲାଗିଲେ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂରେ ରୁଚି ନେବାକୁ ଲାଗିଲେ, ଆଉ ଦେଶ ପ୍ରତି ତାଙ୍କ ଭାବନା ଆହୁରି ମଜବୁତ ହେବାକୁ ଲାଗିଲା। ଏମିତି କାମ ତ ହେଇଛି, ସକାରାତ୍ମକ କାମ ବହୁତ ହେଇଛି। କିନ୍ତୁ ସରକାର ଯେବେ ଆର୍ଟିକଲ 370 ହଟାଇଲେ, ତାପରେ ବିଭିନ୍ନ ପ୍ରକାରର କଥା କୁହାଗଲା ଯେ ନିଆଁ ଲାଗିଯିବ, ଏଠି ଭାରତର ପତାକା ଉଠାଇବା ବାଲା କୌଣସି ଲୋକ ରହିବେନି। ନା ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଏବେ ଦେଖନ୍ତୁ, ଯାହାଙ୍କର ଜମି 5 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାଙ୍କର 15 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ସେମାନେ ତ ବହୁତ ଖୁସିରେ ଅଛନ୍ତି। ଦେଖନ୍ତୁ, କମ୍ୟୁନିକେସନ ଗ୍ୟାପ୍ ଯେତେବେଳେ ହେଇଯାଏ, ସମ୍ପର୍କ ଠିକ୍ ଭାବରେ ଲୋକଙ୍କ ସହିତ ହେଇପାରେନି, ତେବେ ତାଙ୍କୁ ଯୋଉ ଭଲ ଜିନିଷ ବି ଅଛି ଖରାପ ଲାଗିବାକୁ ଲାଗେ। ତ ସେ ସମ୍ପର୍କ ସାଧନଟା ବହୁତ ଜରୁରୀ, ଯୋଉଟା ସରକାର କରିପାରିବେନି। ସେ ତ କରିବାର ଅଛି ଯଦି ସାଧାରଣ ଜନତା କରିବେ କି ଧର୍ମଗୁରୁ କରିବେ ଆଉ ଏନଜିଓସ୍ କରିବେ, ଏଇଟା ତାଙ୍କ କାମ। ଆଉ ଏନଜିଓସ୍ଙ୍କ କାମ ଖାଲି ଏତିକି ନୁହଁ ଯେ ସେମାନେ ଲୁଗା ବାଣ୍ଟିବେ, ପଇସା ଦେବେ, ସ୍କୁଲ ତିଆରି କରିବେ। ତାଙ୍କ କାମ ହେଉଛି ବ୍ରିଜ ବନେଇବେ, ଗୋଟେ ସେତୁ ତିଆରି ହଉ ସମ୍ପର୍କ ଭିତରେ। ଏବେ ଆପଣ ସମ୍ପର୍କରେ ଅଛନ୍ତି ସେଇ ଲୋକଙ୍କର, କଶ୍ମୀରର ଲୋକଙ୍କର, ଯେଉଁ ଲୋକେ? ନିହାତି ଭାବରେ ସମ୍ପର୍କରେ ଅଛି। କଶ୍ମୀରରେ ବର୍ତ୍ତମାନ ଆମର 15 ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁସନ ଚାଲିଛି, ଆଉ ହଜାର ହଜାର ଯୁବକ ସେଠି ନେଉଛନ୍ତି, ପ୍ରଶିକ୍ଷଣ ନେଉଛନ୍ତି। ଏବେ ରିସେଣ୍ଟଲି 500 ଯୁବକ କଲେଜରେ ତାଙ୍କ ଶିବିର କରିଛନ୍ତି। ଏ କାମ ହେଉଛି। ଏବେ ସେଇଠି ଯେଉଁ ପରିସ୍ଥିତି ଅଛି ସେ ବିଷୟରେ କ'ଣ ଫିଡବ୍ୟାକ୍ ଅଛି? ସରକାର ତ ବହୁତ ଭଲ କଥା କହୁଛନ୍ତି। ଦେଖନ୍ତୁ, ଲୋକଙ୍କ ମନ ଭିତରେ କୋଉଠି ଗୋଟେ ଘା ହେଇଯାଇଥାଏ, ସେଇଟା ସେ ଘାରେ ମଲମ ଲଗେଇବା କଥା। ଗୋଟିଏ ବ୍ୟକ୍ତି ଏମିତି ବ୍ୟବହାର କିଛି କରୁଛି, କ୍ରୋଧିତ ହଉଛି, ଉଦ୍ଦଣ୍ଡତା କିଛି କରୁଛି କି ରାଗିଛି, ସେ ରାଗିବା ପଛରେ କିଛି ଗୋଟେ କଷ୍ଟ ଅଛି, ତାର କିଛି କାରଣ ଅଛି। ସେ ଭିତରକୁ କେହି ଯାଆନ୍ତିନି। କିଏ ଗାଳି ଗୁଲଜ କରୁଛି, ସେ ଗାଳି ଗୁଲଜର ପଛରେ ଆମେ ସେ ଶବ୍ଦକୁ ଯିବାନି, ସେ ତାଙ୍କ ପଛରେ ତାଙ୍କ ହୃଦୟ ଭିତରେ ସେଇଠି ଧ୍ୟାନ ଦେଲେ ବହୁତ ବଡ଼ ଫରକ ଥାଏ। ତା ଭିତରେ ବ୍ୟକ୍ତି ସମ୍ପୂର୍ଣ୍ଣ ବଦଳି ଯାଇଥାଏ। ଯେତେବେଳେ ଆମେ ସମସ୍ତଙ୍କ ଆପଣାପଣର ଗୋଟେ ବାତାବରଣ ନିର୍ମାଣ କରିଥାଉ, ତ ତାଙ୍କ ବ୍ୟବହାର ବି ବଦଳିଥାଏ। ନକ୍ସଲବାଦ ଉପରେ ବି ଆପଣ କାମ କରିବାକୁ ଚେଷ୍ଟା କରିଥିଲେ, ଆଉ ସେପ୍ଟେମ୍ବର 2015ରେ ଆପଣ କହିଥିଲେ ଆପଣ ମେଡିଏଟ୍ କରିପାରିବେ, ନକ୍ସଲବାଦୀ ସହ କଥା ହେଇପାରିବେ। ସେ ସମୟରେ ହୋମ୍ ମିନିଷ୍ଟର ଥିଲେ ଚିଦାମ୍ବରମ ସାହେବ, ସିଏ କହିଲେ ଯେ ଆପଣ କି ହସ୍ତକ୍ଷେପ କରିବା ବାଲା, ଏହା ସରକାରଙ୍କ କାମ, ନିଜେ ନିଜେ କରିନେବେ। ହଁ, ସିଏ ତ ସେ ତାଙ୍କ ଗୋଟେ ମୁଭମେଣ୍ଟ ଥିଲା, ହେଲେ ଆମେ ଆମ କାମ କରି ଚାଲିଲୁ। ଦେଖନ୍ତୁ, ଏସବୁ କନଫ୍ଲିକ୍ଟରେ କିଏ ଯଦି ରିଜର୍ଭ କରିବାକୁ ଯାଏ, ଲୋକଙ୍କୁ ଲାଗେ କାଳେ ଇଏ ସବୁ କ୍ରେଡିଟ୍ ନ ନେଇଯାଉ, ତାର ଯଶ ନ ନେଇଯାଉ ସିଏ। ତ ଇଏ ଗୋଟିଏ ଛୋଟିଆ ଚିନ୍ତାଧାରା ଏଇଟା। ତ ଇଏ ଦୃଷ୍ଟିକୋଣ ଯେତେବେଳେ ବିରାଟ ହେଇଥାଏ, ତ ଏଇ ଛୋଟ ଛୋଟ କଥାରେ ଫସିକି କାମକୁ ଖରାପ କରିବାର ଯୋଉ ପ୍ରବୃତ୍ତି ଅଛି, ସେଇଟା ବନ୍ଦ ହେଇଯିବ। ଆପଣ ତ କଥା ଠିକ୍ ଜାଣିପାରିଲେ। ରାମ ମନ୍ଦିରରେ ଆପଣଙ୍କ ମିଡିଏସନ୍ ସଫଳ ନ ହେଇଯାଉ, ତା ପଛରେ ଚକ୍ରାନ୍ତ ଏହା ଥିଲା ଯେ କ୍ରେଡିଟ୍ ଆପଣଙ୍କୁ ମିଳି ନ ଯାଉ। ହେଇ ବି ପାରେ। ଆଉ ଏହି ସରକାରଙ୍କୁ ବି ଆପଣ କହିଲେ ଯେ ଆପଣ ନକ୍ସଲବାଦୀମାନଙ୍କର ମନ ବଦଳାଇ ପାରିବେ। ସେ ବଦଳୁଛନ୍ତି, ତାଙ୍କୁ ସରକାରର କୌଣସି ଦରକାର ବି ନାହିଁ କାମ କରିବା ପାଇଁ। ଇନଫ୍ୟାକ୍ଟ ସରକାର ସାଙ୍ଗରେ ମିଶିକି କାମ କଲେ କିଛି ପ୍ରୋବ୍ଲେମ ହେଉଛି। ଇଏ ଆମେ ନିଜେ ହିଁ ଆମେ ନିଜେ, କାହିଁକିନା ଆମେ କୌଣସି ପକ୍ଷର ନୁହଁ, ନା ସରକାରର ନା ବିରୋଧୀ ପକ୍ଷର, ଆମେ ମଧ୍ୟରେ ରହିଥାଉ, ଆମେ ସମସ୍ତଙ୍କର ହେଇଥାଉ। ଆମେ ଏଇଥିପାଇଁ ଆମକୁ ଯେଉଁ କାମ କରିବାର ଅଛି ନକ୍ସଲବାଦୀଙ୍କ ଭିତରେ, ଆମେ ତାଙ୍କ କଷ୍ଟ ଜାଣିଛୁ, ଆମେ ତାଙ୍କ ପୀଡ଼ା ଜାଣିଛୁ, ତାଙ୍କ ଉଦ୍ଦେଶ୍ୟ ବି ଜାଣିଛୁ। ଆମେ ତ ସେଇଥିରେ ଯେଉଁ କିଛି ଉପରତଳ ହେଇଯାଇଛି, ସେଇଥିରେ ଆମେ ସକାରାତ୍ମକ ଚିନ୍ତାଧାରା ନେଇକି ଆସିଛୁ। ତ ସେଇଠି ସମସ୍ତେ ଅସ୍ତ୍ରଶସ୍ତ୍ର ଛାଡ଼ି ମେନ୍ ଷ୍ଟ୍ରିମ୍କୁ ଆସିଛନ୍ତି। ମୁଁ ନିଜେ ଯାଇଛି ଝାଡ଼ଖଣ୍ଡ ଲତିହାର ଜେଲ୍କୁ, ଆଉ ସେଠି କେତେ ଜଣଙ୍କୁ drop the bullet come to the ballot ଆହ୍ୱାନ ଦେଇଛି ମୁଁ 2003ରେ, 4ରେ, 5ରେ ବହୁତ ଲୋକ ଆସିଛନ୍ତି। ତେବେ କଶ୍ମୀରର ଆତଙ୍କବାଦୀଙ୍କ ସହ ଆପଣ କଥା ହେଇଛନ୍ତି? ଲାତେହାରକୁ ଯାଇ ନକ୍ସଲବାଦୀଙ୍କ ସହ କଥା ହେଇଛନ୍ତି, ତେବେ ଡର ଲାଗୁନି ଆପଣଙ୍କୁ? ଆପଣଙ୍କୁ କ'ଣ ଲାଗୁଛି ମୋତେ ଡର ଲାଗୁଥିବ ଏସବୁ କଥାକୁ ନେଇ? ଡର କେଉଁ କଥାର? ହଁ, ଆପଣଙ୍କ ଠାରୁ ଡର ଲାଗିବ ବୋଧେ।